କେମିତି ଲାଗୁଛି ଆଜି ମାଡ଼ାବୁ? ଯାହା କହ ଦାସ ବାବୁ ଆଜି ଭାରି ଟକା ଟକା ଫିଲ୍ ହଉଛି। ହବ ତ ତମେ ଶୁଣୁନଥିଲ ମୋ କଥା ଆଉ। ଏବେ ଟାଣିକି ଆସିଥିଲି ତୁ ନା ଗୋଟେ ହାପି ନେଇ ଭାଇନା ଗୋଟେ ସିଗାରେଟ୍ ଦେଲ ମାଚିସ୍ ସେଇଠି କୋଉଠି ଥିବ ଦେଖ। ଠିକ ଅଛି ଥାଉ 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 ଭାଇନା ଟିକେ ସିଗାରେଟଟା ଦେଲ ସିଗାରେଟଟା ଲଗାଇଦେବା ରେଡି ରେଡି ନିଅ ନିଅ ଭାଇନା ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ। अरे पुओ तू बापा आगे सिगरेट आनी बापा को निया मागिबू अनल पूरा कन्नमूले मारी पूरा कान सीजीव ये काई मो बापा मो बापा तो घरे बसी पेपर ओढुची बापा ମାଡ଼ାବୁ ଚାଲ ଘରକୁ। ତୋ ପୁଅ ଆସ ଆଜି ତୋ କଥା ବୁଝ ଏ ଧୀରେ ମୁଁ ଧରି